समित दुरित जालं काल कालं विशालं विदलित कलिकालं दानवानां करालं उरसि रुचिरमालं रोहिणी पृष्ठवालं त्रिभुवन परिपालं कामपालं नमामि। हे कामपाल हलायुध नीलांबर रोहिणी सुत रेवतीकांत प्रभु बलभद्रंकु प्रणाम जणई आजिर कार्यक्रम बलभद्र जन्म उत्सव ब्रह्मा पूर्णिमा राखी पूर्णिमा पाई आपण मानकु सर्वांतकरण रे आमे स्वागत करछु। श्रावण पूर्णिमा ब्रह्मा पूर्णिमा राखी पूर्णिमा लंगल धुआ पुनै बलभद्रंकर पवित्र जन्मदिवस से बलदेव होचंदि बड़वाड़र अधिकारी बलभद्र जहार बलभद्र भावरे विनियुक्त हुए से होचंदि प्रभु बलभद्र। आम संस्कृति रे बल ता सामर्थ्य को गोटे सांगठनिक कार्यक्रम रे किभली भावरे उपयोग करा जाए तार प्रतीक होचंदि स्वयं बलभद्र। पुराण पृष्ठारे बलभद्रंकर जन्म पवित्र श्रावण पूर्णिमा। ये श्रावण पूर्णिमा रे प्रभुंकर जन्मोत्सव पालन करा जाए। यही पालन को स्थान विशेष रे लंगल धुआ पुनै बलभद्र जन्म राखी पूर्णिमा इत्यादि भिन्न भिन्न भावरे परिपालन करा जाए। तबे एठी प्रसंग आसुछि प्रभु बलभद्रंकर जो पवित्र जन्मोत्सव श्रीमंदिर रे प्रभुंकर जन्मोत्सव सुंदर भावरे पालन करा जाए। प्रभु होचंदि संकर्षण सम्यक भावरे जे आकर्षण करि परंती सम्यक भावर जे कर्षण करि परंती जे होचंदि कृषिर प्रतीक तांकर रथर ना होचि लंगल ध्वज से होचंदि वज्र लांगळी। तेणु आजिका दिन रे जे कृषि भित्तिक ओडिसा रे विभिन्न क्षेत्र रे कोन होईचि ना एतळ को बिहन बुणा सरी जायचि क्षेत्र काम सरी जायचि रुआ बेउषण सरी आसचि लंगल जुआळी आ मई पांचण कोड़ी कोदाळ चा कृषि रे सहायक आनुषंगिक जिनस ताकू सब सुंदर भाव धुआ जाए एवं बलभद्रंकर जन्मोत्सव पालन रे धुआ होकर चंदन सिंदूर दि जाए। तो बलद बाछुरी गोरु गाई यांकर मध्य पूजन कर्म एठी करा जाए। तांकर गोरु को तांकू गाधुआ जाए सिंगरे हळदी सिंगरे तेल हळदी लगा दिया जाए मुंडरे हळदी लगा दिया जाए चंदन सिंदूर दिया जाए फूलमाल दिया जाए केहि केहि मध्य नुआ वस्त्र ताकू परिधान करांदी तांको ऊपर नेकी थोइदंती तांकू फूलमाल देई आ पुष्प अक्षत देई तांकू सुंदर भाव पूजा करंती प्रणाम विधान करंती सुंदर सुंदर खाद्य द्रव्य मध्य दियंती। तबे एठी आउ गोटे प्रसंग आसुछि केवल कृषक समाज आकु बा कृषक कृषक भाई माने आकु पालन करछन्ती ना आउ आम ओडिसा के पालन करछन्ती ये होछन्ती जे बलभद्रंकर जन्मोत्सव रे एटा कहउछि ना आमर खंडेत भाई मानकर एटा होछि गोटे सुंदर पर्व। एही दिन से माने जो खंडा तरुआल इत्यादि जे सामरिक विद्या रे सब प्रयोग करथले ताकु सब एकाठी करंती चंदन सिंदूर देकर पूजा करंती धूप दियंती आउ भोगराग मध्य एठी करंती। कारण एठी जे जे जेकोणी समय रे सामरिक अभियान आरंभ हो तापाई गोटे प्रस्तुति पर्व निया जाए। आउ सबुठार गुरुत्वपूर्ण प्रसंगटी होची एटा को गम्हा पूर्णिमा बोली कहती गोटे गम्हा डियाटी हुए ए गम्हा डियाटी कौन ना चाषी मैने कृषक परिवार लोके कहते सुंदर बड़ बेदी टे या करती कई बलद आकृति गोटे मटी बेदी या करती कई गोटे उच्च बेदी या करती गुहाड़ू जो गोरु मैंने थे ये बलद थी से बेदी की डेईकि आसो कहीं से बलद भितर डेईबार सामर्थ्य अच्छी कि ना आग को से कृषिकर्म उपयोगी कि ना यादारा परीक्षा करा जाए। एवं जो मैंने क्षेत्र मैंने ये उच्च बेदी की डेईकि आसती से बेदी की डेईवा भितर तर लंफ प्रदान कर दक्षता यादारा परीक्षा करा जाए। आदिन को आम कौन राखी पूर्णिमा ये राखी पूर्णिमा ये चलती समय जो राखी पूर्णिमा जो रक्षाबंधन कथा कहुची से आमर पौराणिक आधार टी हूँ भिन्न पौराणिक आधार रे भिन्न भिन्न कथा कहुची जे माँ कुंती कौन कर
ତାଙ୍କର ପିଲାମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଏମିତି ହେଇଛି କୃଷ୍ଣଙ୍କ ହାତରେ ସେ ବାନ୍ଧି ଦେଇଛନ୍ତି ରାକ୍ଷୀ ଏବଂ ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି ଯେ ପାଣ୍ଡବଙ୍କର ସୁରକ୍ଷା କବଚ ଅଭାବତରେ ସେ ଯେଉଁ ରକ୍ଷାବନ୍ଧନ କରିଛନ୍ତି ଏଠି ତ କେବଳ ନୁହେଁ ଏମିତି ହେଇଛି ଶୁଣିଲେ ଆପଣମାନେ ଚକିତ ହେବେ ଯେ ମହାଲକ୍ଷ୍ମୀ ମଧ୍ୟ ରାକ୍ଷୀ ବନ୍ଧନ କରିଛନ୍ତି ମହାଲକ୍ଷ୍ମୀ କାଠି ରାକ୍ଷୀ ବାନ୍ଧିବେ ଯେତେବେଳେ ବଳି ରାଜା ପାତାଳକୁ ଆସିଛନ୍ତି ପ୍ରଭୁ ମାୟାବୀ କୃଷ୍ଣ ସେ କ'ଣ କରିଛନ୍ତି କହିଲେ ମୁଁ ପାତାଳକୁ ତ ବାମନ ଅବତାରରେ ତୁମକୁ ନେଇଯାଇଛି ତୁମ ଦ୍ୱାରରେ ମୁଁ ଗଦାଧାରୀ ଦ୍ୱାରପାଳ ରୂପେ ମୁଁ ମୋର କାର୍ଯ୍ୟ ମାନେ କର୍ତ୍ତବ୍ୟ ସମ୍ପାଦନ କରେ ମହାଲକ୍ଷ୍ମୀ ବଡ଼ ଚିନ୍ତାରେ ପଡ଼ିଲେ ଦୀର୍ଘ ଦିନ ଧରି ପ୍ରଭୁ ଅନୁପସ୍ଥିତ ଅଛନ୍ତି ଏବଂ ମହାଲକ୍ଷ୍ମୀ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ଆସି ବଳିଦ୍ୱାରରେ ପହଞ୍ଚନ୍ତି ଗୋଟେ ବ୍ରାହ୍ମଣୀ ବେଶରେ ଏବଂ ମହାଲକ୍ଷ୍ମୀ ବଳିଙ୍କ ନିକଟରେ ଗୋଟେ ପ୍ରତିଜ୍ଞା କରିଛନ୍ତି ବ୍ରାହ୍ମଣୀକି ଦେଖିଲା ପରେ ବଳି ରାଜା ତାଙ୍କୁ ପ୍ରଣାମ କରିଛନ୍ତି ଏ ପଚାରିଛନ୍ତି ମା ସାନ୍ତାଣୀ ଆପଣ କେମିତି କ'ଣ ବିଜେ କଲେ ଏଠି ସେ କହିଛନ୍ତି ଯେ ମୁଁ ଗୋଟେ ଜିନିଷ ମାଗିବାକୁ ଆସିଛି ବଳି ରାଜାଙ୍କର ପତ୍ନୀ ମହାରାଣୀ କ'ଣ କରିଛନ୍ତି ପ୍ରମାଦ ଗଣିଛନ୍ତି କାରଣ ଗୋଟେ ବାମନ ରୂପୀ ବ୍ରାହ୍ମଣ ତାଙ୍କୁ ପାତାଳକୁ ଚାପି ଦେଇଥିଲା ଆଜି ବ୍ରାହ୍ମଣୀ ବେଶରେ ପୁଣି ନୂତନ ମାୟା କାହିଁକି ସଞ୍ଚରିତ ହେଉଛି ସେତେବେଳେ ମା ଲକ୍ଷ୍ମୀ ସତ୍ୟକବଦ୍ଧ କରିଛନ୍ତି ବଳିକି ବଳିକି କହିଛନ୍ତି ଯେ ମୋର ବାବୁ ସବୁ ଅଛି ଗୋଟିଏ ଜିନିଷ ନାହିଁ ମୋତେ ଦେଇପାରିବ ତ ବଳି କହିଲେ ତ୍ରିବାର ସତ୍ୟ କରୁଛି ମୁଁ ଆପଣଙ୍କୁ ପ୍ରଦାନ କରିବି କିଏ ନା ଆପଣଙ୍କ ଦ୍ୱାରରେ ମହାରାଜ ଆପଣଙ୍କ ଦ୍ୱାରରେ ଯେଉଁ ଗଦାଧାରୀ ଅଛନ୍ତି ଦ୍ୱାରପାଳ ମୋର ସେଇ ଦରକାର ଅଛନ୍ତି ସେଠି ବଳି ଚିନ୍ତା ଭିତରେ ଜାଣିପାରିଲେ ମା ଇଏ ବ୍ରାହ୍ମଣୀ ନୁହନ୍ତି ଇଏ ହେଉଛନ୍ତି ମହା ଅନ୍ନପୂର୍ଣ୍ଣା ମହା ମହାଲକ୍ଷ୍ମୀ ପାଦ ତଳେ ଲୁଟିଗଲେ ଏବଂ ସେଇଦିନ ନାରାୟଣ ସେଠି ମୁକ୍ତ ହେଲେ ଏଠି ଗୋଟିଏ ଶିକ୍ଷା ଆମେ ପାଉଛେ ଗୋଟିଏ ପତ୍ନୀ ନିଜର ସ୍ୱାମୀଙ୍କୁ ଦାସତ୍ୱ ମୁକ୍ତ କରାଇବ ଏବଂ ତା ସହିତ ମିଳିତ ହେବ ଏଇ ବ୍ୟବସ୍ଥା ପାଇଁ ଯେ ଦର୍ଶନ କ୍ଷେତ୍ରକୁ ଭାରତୀୟ ଚିନ୍ତନ କ୍ଷେତ୍ରକୁ ଇଏ ଗୋଟେ ନୂଆ ଚିନ୍ତନ ଦେଉଛି ଏ ପୁରାଣର ଧାରଣା ଏବଂ ମହାଲକ୍ଷ୍ମୀ ତାଙ୍କୁ ନାରାୟଣଙ୍କୁ ଆଣିକରି ଆସିଛନ୍ତି ସେତିକି ନୁହେଁ କେବଳ ଯୁଧିଷ୍ଠିର ପଚାରିଛନ୍ତି କୃଷ୍ଣଙ୍କୁ ହେଲେ ହେ ସଖା ତମେ ମୋତେ କୁହ ଏ ରକ୍ଷାବନ୍ଧନର ଉପଚାର କ'ଣ ଏଠି ରକ୍ଷାବନ୍ଧନର ଉପଚାର ସମ୍ପର୍କରେ କୃଷ୍ଣ କହିଛନ୍ତି ଯଦି ରକ୍ଷା ବା ପୈତା ଜଣେ ଗ୍ରହଣ କରିବ ଏଇଦିନ ବା ସୂତ୍ର ଅଭିମନ୍ତ୍ରିତ ସୂତ୍ର ଧାରଣ କରିବ ବର୍ଷକ ଯାଏ ସେ କୌଣସି ଶତ୍ରୁ କବଳରେ କବଳିତ ହେବ ନାହିଁ ଏବଂ ପାଣ୍ଡବମାନେ ଅନ୍ୟମାନେ ମଧ୍ୟ ଦେଖାଯାଇ ଯେ ଏହି ସୂତ୍ର ବନ୍ଧନ ବାନ୍ଧିଛନ୍ତି ଆଉ ଗୋଟେ ଗୋପୀମାନେ କୃଷ୍ଣଙ୍କ ନିକଟରେ ମଧ୍ୟ ଏହି ସୂତ୍ର ବାନ୍ଧିଛନ୍ତି କାଳେ ବିଭିନ୍ନ ଯେ ଅଘା ବକା ଶକଟା ଧେନୁକା ତୃଣା ଇତ୍ୟାଦି ରାକ୍ଷସଙ୍କ କବଳରୁ ପ୍ରଭୁଙ୍କର ସୁରକ୍ଷା ପାଇଁ ଗୋପୀମାନେ ମିଳିତ ଭାବରେ ମଧ୍ୟ ତାଙ୍କ ହାତରେ ଡାକି ଦେଇଛନ୍ତି ବାନ୍ଧି ଦେଇଛନ୍ତି ସେଠି ଭାଇ ଭଉଣୀର ଯେଉଁ ରକ୍ଷାବନ୍ଧନ ପ୍ରସଙ୍ଗ ଆସୁଛି ଆମର ସାମାଜିକ ବ୍ୟବସ୍ଥାରେ ଆମ ଜଗନ୍ନାଥ ତ ବହୁ ପୂର୍ବରୁ ସେ କାମ କରିସାରିଛନ୍ତି ଯୋଡ଼ିଏ ଭାଇ ଗୋଟିଏ ବଳଦେବ ଗୋଟିଏ ଜଗନ୍ନାଥ ବଳଭଦ୍ର ଜଗନ୍ନାଥ ମଧ୍ୟରେ ଯେ ଅଲିଅଳି ସୁଭଦ୍ରା ଭଉଣୀ ବସିଛନ୍ତି ଆ ଠାରୁ ବନ୍ଧନର କଥା ଆଉ କେଉଁଠି ଥାଇପାରେ ତେବେ ଆଜି ମଧ୍ୟ ହେଉଛି ଯେ ସଂସ୍କୃତ ଦିବସ ଆଗରୁ ଏଇ ଦିନ ବେଦର ପାରାୟଣ କରାଯାଉଥିଲା କାରଣ ଏ ଚତୁର୍ମାସିଆ ଭିତରେ ଯେଉଁ ସ୍ୱାଧ୍ୟାୟ ବ୍ୟବସ୍ଥା କରାହେଉଥିଲା ସେଇଟା କୁହାହେଉଥିଲା ଉପାକର୍ମ ସେ ଉପାକର୍ମ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି ତେଣୁ ଇଏ ମଧ୍ୟ ସଂସ୍କୃତ ଦିବସ ମାଧ୍ୟମରେ କରିପାରିବ କିନ୍ତୁ ତା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ହେଉଛି ଝୁଲଣ ବ୍ୟବସ୍ଥା ଆମର ଗୋଟେ ପ୍ରବଚନ ଅଛି ଆଳି ଝୁଲଣ ପୋଳକଣା ମେଲଣ ଅସୁରେଶ୍ୱର ରାମନବମୀ ପୁରୀ ଚନ୍ଦନ ଯେ ପୁରୀରେ ଚନ୍ଦନ ତ ଥିଲା ଆଉ ଅଛି ଆମର ଆଳି ଝୁଲଣ ସେ ନିଷ୍ପ୍ରଭ ହୋଇଆସିଲାଣି ଏ ଝୁଲଣ ପର୍ବ ବୈଷ୍ଣବ ସମ୍ପ୍ରଦାୟ ଦ୍ୱାରା ଆରମ୍ଭ ହୋଇଥିଲା ରାଜା ପ୍ରତାପ ରୁଦ୍ର ଦେବ ଏଇଟାକୁ ଶୁଭାରମ୍ଭ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟ ଏ ମଧ୍ୟ ଏ ଘଟଣାଟାକୁ ବିକଶିତ କରିଥିଲେ ପୁରୀର ବାଲିସାଇସ୍ଥ କୁଞ୍ଜ ମଠରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଦୋଳାୟମାନ ଅବସ୍ଥାରେ ଝୁଲଣ ଯାତ୍ରାରେ ବସନ୍ତି ଯେ ମଦନ ମୋହନ ଯାଇକିରି ଏଠି ଆଉ ଗୋଟିଏ ସୁନ୍ଦର କଥାଟିଏ ଯୋଡ଼ି ଦିଆଯିବ ଯେହେତୁ ପ୍ରଭୁ ବଳଦେବ ଜନ୍ମ ହେଉଛନ୍ତି ଆମର ସାମାଜିକ ବ୍ୟବସ୍ଥାରେ ଶିଶୁଟିଏ ଜନ୍ମ ନେଲେ ଆମେ ତାକୁ ଗୋଟେ ଦୋଳିରେ ଶୁଆଇ ଦେଉନାହାନ୍ତି କି ଦୋଳିରେ ଝୁଲଣ କରାଇ ଦେଉନାହାନ୍ତି କି ଆଜି ମଧ୍ୟ ପ୍ରଭୁ ତାଙ୍କର ବାଲ୍ୟଲୀଳା ଦର୍ଶନ କରୁଛନ୍ତି ବଡ଼ବାହାଡ଼ର ଅଧିକାରୀ ସ୍ୱୟଂ ବଳଦେବ ତାଙ୍କର ଝୁଲଣ ମଣ୍ଡପରେ ବିଜେ କରୁଛନ୍ତି ଏବଂ ପୂର୍ଣ୍ଣମୀ ଦିନ ଏ ଝୁଲଣ ଉତ୍ସବ
ଶେଷ ହେବ। ଦଶମୀ ଦିନ ଠାରୁ ଏ ଝୁଲଣ ଉତ୍ସବ ଆରମ୍ଭ ହୋଇଛି ଏବଂ ଆମ ସାରା ଓଡ଼ିଶାରେ ବିଭିନ୍ନ ବିଷ୍ଣୁ ମନ୍ଦିରରେ ଏହି ଝୁଲଣ ପର୍ବ ମଧ୍ୟ ପରିପାଳନ କରାଯାଏ। ତେବେ ଇଏ ହେଉଛି ଗହ୍ମା ଝୁଲଣ, ଗହ୍ମା ପୂର୍ଣ୍ଣିମା, ଲଙ୍ଗଳ ଧୁଆ ପୂର୍ଣ୍ଣିମା, ଆଉ ଆମର ଯେଉଁ ଉପାକର୍ମ ସଂସ୍କୃତ ଦିବସ, ଭିନ୍ନ ଭିନ୍ନ ଭାବରେ ଆଜି ଦିବସର ତାତ୍ପର୍ଯ୍ୟ ଅଛି। ସ୍ୱୟଂ ବଡ଼ବାଡ଼ର ଅଧିକାରୀ ପ୍ରଭୁ ବଳଦେବ, ମା ସୁଭଦ୍ରା, ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଏବଂ ମହାନ ସେବକ ସୁଦର୍ଶନ ସର୍ବାଙ୍ଗୀଣ ମଙ୍ଗଳ ବିଧାନ କରନ୍ତୁ ବୋଲି ତାଙ୍କ ନିକଟରେ ଆମର ନମ୍ର ନିବେଦନ। ଜୟ ବଳଦେବ, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ, ଜୟ ପ୍ରଭୁ ସୁଦର୍ଶନ।